ନିକଟ ଅତୀତରେ ଯେତେ ଗୁଡ଼ିଏ ନିର୍ବାଚନ ଯାଇଛି ସେଭଳି କୌଣସି ଗୋଟେ ଅନୁଭବ ସାମ୍ନାକୁ ଆସିନାହିଁ ଯେ ହଠାତ୍ ଗୋଟେ ପରିବର୍ତ୍ତନ ହୋଇଯିବ, ଲୋକଙ୍କ ଭିତରେ ପରିବର୍ତ୍ତନ ଆସିବ। ତ ଏଇଟା ଆପଣଙ୍କୁ ଲାଗୁଛି ଗୋଟେ ସହଜ ଏ ଟାସ୍କ ଆପଣଙ୍କ ପାଇଁ ବା ଏ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ସହଜ? ଦେଖନ୍ତୁ, ଚ୍ୟାଲେଞ୍ଜ ବା ଆହ୍ୱାନ କେତେବେଳେ ସହଜ ହୋଇନଥାଏ କି କେତେବେଳେ ଅସମ୍ଭବ ହୋଇନଥାଏ। ଯଦି ଆମେ ସକାରାତ୍ମକ ଚିନ୍ତାଧାରାରେ ଗତି କରିବା, ଯଦି ଆମ ଭିତରେ କିଛି କରିବାର ମାନସିକତା ଥିବ ଏବଂ ଲୋକ ତାକୁ ଠରଉଥିବେ ଯେ ଏ କେବଳ ଭାଷଣବାଜି କରୁନାହିଁ, ଏହାର ମଧ୍ୟ କାମ କରିବାର ତା'ର ଯେଉଁ ତରିକା ଅଛି, କାମ କରିବାର ଯେଉଁ ଶୈଳୀ ଅଛି, ସେଥିରେ ମଧ୍ୟ ତାହା କହୁଥିବା କଥା ପ୍ରସ୍ଫୁଟିତ ହେଉଛି, ତେବେ ନିହାତି ଭାବରେ ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିବେ। ଆମେ ମଧ୍ୟ, ମୁଁ ଧାମନଗରରେ ନୂଆ ମୁହଁ ନୁହେଁ, ଧାମନଗରର ଗଳିକନ୍ଦି ମୋତେ ଚିହ୍ନିଛି, ମୁଁ ଧାମନଗରର ଗଳିକନ୍ଦି ଚିହ୍ନିଛି। ଏକୋଇଶିଆଠୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ, ମରୁଡ଼ିଠୁ ଆରମ୍ଭ କରି ଘରଉପୁଡ଼ି ପର୍ଯ୍ୟନ୍ତ, ବନ୍ୟାଠୁ ଆରମ୍ଭ କରି ବାତ୍ୟା ବିଭୀଷିକା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସହିତ ରହିଛି। ତେଣୁ ଲୋକଙ୍କର ଯେଉଁ ଆତ୍ମବିଶ୍ୱାସ ମୋ ଉପରେ ଅଛି, ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଯୁବକଟି, ବାପା କ୍ଷମତା ପାଇଛନ୍ତି ସତ, କିନ୍ତୁ ସେ କ୍ଷମତାର ବ୍ୟବହାର କେବେ ମୋତେ ସିଏ କରିବାକୁ ଦେଇନାହାନ୍ତି କି ମୁଁ ନିଜ ଭିତରେ ମଧ୍ୟ ସେ ଆଦର୍ଶଟିକୁ ପାଥେୟ କରିକି ମୁଁ ବ୍ୟବହାର କରିନାହିଁ। ମୋର ସାଧାରଣ ଜୀବନଶୈଳୀ, ମୋର ଯାହା ବି ମୁଁ କାମ କରେ, ନମ୍ରତାର ସହିତ, ଭଦ୍ରତାର ସହିତ, ଧୀରତାର ସହିତ କରେ। ତେଣୁ ଏସବୁକୁ ପାଥେୟ କରିକି ଲୋକ ଯାହା ମୋ ପରିବାରବାସୀ ମୋ ଉପରେ ଏକ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ନିଶ୍ଚୟ ଭାବରେ ଯେଉଁ ଆଗାମୀ ଦିନ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମୋ ଭଳିଆ ଗୋଟେ ସାଧାରଣ ପିଲା, ଅଳ୍ପ ବୟସର ପିଲା କିନ୍ତୁ ଅଭିଜ୍ଞତା ସମ୍ପନ୍ନ ପିଲା, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଭଳି ବିଶ୍ୱର ଏକ ସର୍ବବୃହତ ଗଣତାନ୍ତ୍ରିକ ଦଳ ଯେଉଁ ଆସ୍ଥା ପ୍ରକଟ କରିଛି, ସର୍ବୋପରି ଧାମନଗରବାସୀ ଆସ୍ଥା ପ୍ରକଟ କରୁଛନ୍ତି, କରିଆସିଛନ୍ତି, ତେଣୁ ସେଥିରେ କୌଣସି ବ୍ୟତିବ୍ୟସ୍ତ ବିବ୍ରତ ହେବାର ନାହିଁ। ନିଶ୍ଚୟ ଭାବରେ ଧାମନଗରବାସୀ ହିଁ ଆମକୁ ବିଜୟର ସୂର୍ଯ୍ୟବଂଶୀ ସୁରଜ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାମନଗର କଥା ଯଦି ଦେଖାଯାଏ, ଏଠି ଗୋଟେ ବଡ଼ ଫ୍ୟାକ୍ଟର ଯେକୌଣସି ପ୍ରାର୍ଥୀଙ୍କର ହାର ଜିତରେ, ସିଏ ହେଉଛନ୍ତି ମୁସଲିମ ଭୋଟର। 40,000 ଅଧିକ ମୁସଲିମ ଭୋଟର ଅଛନ୍ତି ଏ ନିର୍ବାଚନ ମଣ୍ଡଳୀରେ, ଏବଂ ଲୋକଙ୍କ ଭିତରେ ଧାରଣା, ସାଧାରଣତଃ ଯେଉଁ ପରସେପ୍ସନ୍, ଗୋଟେ ଧାରଣା ରହିଛି ଯେ ମୁସଲିମ ଭୋଟର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି ନାହିଁ। ତ ସେଇଟା ଆପଣଙ୍କ ପାଇଁ ଗୋଟେ ଚିନ୍ତାଜନକ କାରଣ ହେଇପାରେ କି? ଦେଖନ୍ତୁ, ମୁସଲିମ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, 2019 ମସିହାରେ ମଧ୍ୟ ସେଇ ଭୋଟର ସଂଖ୍ୟାକୁ ନେଇକି ବି ଆମେ ନିର୍ବାଚନ ଲଢ଼ିଥିଲୁ ଏବଂ ବିଜୟ ହାସଲ କରିଥିଲୁ। ଆପଣମାନେ ଧାମନଗର ଏନ୍ଏସିର ହୁଅନ୍ତୁ, ଗୁଡ଼ିପୋଖରୀର ହୁଅନ୍ତୁ, ପନ୍ଦରବାଟିଆର ହୁଅନ୍ତୁ, ଅଚକର ହୁଅନ୍ତୁ, ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମୋ ବିଷୟରେ ବ୍ୟକ୍ତିଗତ ଭାବରେ ପଚାରିବେ। ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ରହିଛି, ସମସ୍ତଙ୍କର ମୋ ପ୍ରତି ସଦିଚ୍ଛା ରହିଛି, ଏବଂ ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟିକୁ ମୁସଲିମ ସମ୍ପ୍ରଦାୟର ଲୋକ ପସନ୍ଦ କରୁନାହାନ୍ତି, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ସେମିତି ନୁହେଁ, ସେମିତି ହେଇଥିଲେ ଆପଣଙ୍କ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଲଗାତାର ସରକାରକୁ ଆସନ୍ତା ନାହିଁ, କି 2019 ମସିହାରେ ମଧ୍ୟ ଆମେ ନିର୍ବାଚନରେ ଜିତିପାରିନଥାନ୍ତୁ। ତେଣୁ ବିରୋଧୀ ହେଉ କିମ୍ବା ଅନ୍ୟ ଦଳ ହେଉ କିମ୍ବା କୌଣସି ପ୍ରକାରରେ ଏ କଥାଟାକୁ ବାହାରକୁ ଅଣାଯାଉଛି, କିନ୍ତୁ ଏ କଥାର କୌଣସି ଯଥାର୍ଥତା ନାହିଁ। ଯେଉଁ କଥା କହିଲେ ଆପଣ ଯେ ଯଥାର୍ଥତା ନାହିଁ, କିନ୍ତୁ ଏଇ ଯେଉଁ ଭଲ ପାଇବାଟା ଯେଉଁ ଆପଣ କହିଲେ ମୁସଲିମମାନଙ୍କର ଆପଣଙ୍କ ପ୍ରତି ମଧ୍ୟ ରହିଛି, ସେଇଟା ସେ ଭଲ ପାଇବାଟା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ଯିବ ତ ସେ ଭଲ ପାଇବାଟା? ନିଶ୍ଚୟ ଭାବରେ, କାହିଁକି ନଯିବ? ଆପଣ ମୋ ପରିବାରଟିକୁ, ମୁଁ ଯେତେବେଳେ କହୁଛି ମୋ ପରିବାର ବିଶାଳ ପରିବାର, ସେଥିରେ ମୁଁ ଧର୍ମ ଆଧାରରେ କହୁନାହିଁ, ଏପରିକି ଦଳ ଆଧାରରେ ମଧ୍ୟ କହୁନାହିଁ। ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀର ଅଧିବାସୀ ହେଉଛନ୍ତି ମୋ ପରିବାରର ଲୋକେ। ଯେତେବେଳେ ମୁଁ ଚୁଡ଼ାବସ୍ତା କାନ୍ଧେଇକି ବୟାଙ୍ଗଡ଼ି ଅଞ୍ଚଳ ଭିତରେ ବନ୍ୟା ପ୍ରପୀଡ଼ିତଙ୍କୁ ଚୁଡ଼ା ବାଣ୍ଟୁଥିଲି, ସେତେବେଳେ ତ ମୁଁ ଦେଖୁନଥିଲି ଇଏ ଗୀତା ପାଠ କରେ କି କୋରାନ ପାଠ କରେ। ଯେତେବେଳେ ଘର ପୋଡ଼ି ହେଇଯାଏ, ମୁଁ ଯାଇକି ମୋର ସାଧ୍ୟ ମୋତେ ଯାହା ବି ମୁଁ ସହଯୋଗ କରେ, ସେତେବେଳେ ତ ମୁଁ ଦେଖେ ନାହିଁ ଇଏ ୟା ନାଁଟା କବୀର କି ରାମ। ଯେତେବେଳେ ମୁଁ ଦୁର୍ଘଟଣାରେ ପୀଡ଼ିତ ଲୋକଟିଏ ହେଉ କିମ୍ବା ଥାନାରେ ଦ୍ୱାରସ୍ଥ ହୋଇଥିବା ଗୋଟିଏ ଲୋକଟିଏ ତା'ର
ଅସୁବିଧା ମୋତେ ଜଣାଏ ସେତେବେଳେ ତ ମୁଁ ତା ସାଙ୍ଗିଆ ପଚାରେ ନାହିଁ। ତେଣୁ ସବୁ ସମ୍ପ୍ରଦାୟର ଲୋକଙ୍କର ମୋ ପ୍ରତି ଆନ୍ତରିକତା ରହିଛି, ମୋ ଦଳ ପ୍ରତି ଆନ୍ତରିକତା ରହିଛି ଏବଂ ଆମର ଦିବଂଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପ୍ରତି ଆନ୍ତରିକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼ ଫ୍ୟାକ୍ଟର ହାର ଜିତ୍ରେ ଆଉ ଗୋଟେ ହେଉଛି ଯେ ତିହିଡ଼ି ଫ୍ୟାକ୍ଟର, ତିହିଡ଼ି ବ୍ଲକର, ତିହିଡ଼ିର 13 ପଞ୍ଚାୟତ ଏବଂ ସେଇଠି ଯିଏ ଭଲ ପ୍ରଦର୍ଶନ କଲା ବିଜୟ ତା ପାଖରେ ଯିବାର ସମ୍ଭାବନା। ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ସିଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ତ ସେଇଟାକୁ ମ୍ୟାନେଜ୍ କରିବା ବା ସେଇଟା ଗୋଟେ ଚିନ୍ତାଜନକ ଆପଣଙ୍କୁ ଲାଗୁଛି କି ଯେ ହେଇପାରେ ତିହିଡ଼ିବାସୀ ସେ ସମର୍ଥନ ମିଳିବ ସେତିକି ପରିମାଣରେ ଆପଣଙ୍କ ପ୍ରତି? ଦେଖନ୍ତୁ, ଯେଉଁଟା ଆପଣ ଆମର ଦୁର୍ବଳତା ବୋଲି କହୁଛନ୍ତି ସେଇଟାକୁ ମୁଁ ମୋର ଷ୍ଟ୍ରେଙ୍ଗଥ୍ ବୋଲି ଭାବୁଛି। ଦିବଂଗତ ନେତା, ଲୋକପ୍ରିୟ ନେତା ବିଷ୍ଣୁଚରଣ ସେଠୀ ତିହିଡ଼ିରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆମର ତିହିଡ଼ି ବ୍ଲକ ହେଉଛି ଆମର ଭିଟାମାଟି। ତିହିଡ଼ି ବ୍ଲକ ସହିତ, ତିହିଡ଼ି ବ୍ଲକ ଲୋକଙ୍କ ସହିତ ଗୋଟେ ଆମର ଆବେଗିକ ସମ୍ପର୍କ ରହିଛି। ତେଣୁ ତିହିଡ଼ି ବ୍ଲକ ଏଥର ଯେଉଁ 13 ପଞ୍ଚାୟତ ରହିଲା, ଏ 13 ପଞ୍ଚାୟତରେ ଆପଣ ମଧ୍ୟ ବିଗତ ଦିନର ହିସାବକୁ ଲକ୍ଷ୍ୟ କରି କହିବେ, ଦେଖିପାରିବେ ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି। ତେଣୁ ଏଥର ଯେତେବେଳେ ମାଟିର ପୁଅ ମୈଦାନରେ ଅଛି, ନିହାତି ଭାବରେ 13 ପଞ୍ଚାୟତର ଲୋକ ଆମକୁ ସହଯୋଗ ଏବଂ ସଦିଚ୍ଛା ରଖିବେ।